କେଉଁଠି କୋଲକାତା ଦକ୍ଷିଣକାଳୀ ମନ୍ଦିରର ତୋରଣ ତ ଆଉ କେଉଁଠି ହାଇଦ୍ରାବାଦର ଚାଓ ମହଲ, ପୁଣି କେଉଁଠି ଭୁବନେଶ୍ୱର ରାମ ମନ୍ଦିର ତ କେଉଁଠି ଘଟକା ମା ତାରିଣୀ ମନ୍ଦିର, ଚନ୍ଦ୍ରଯାନ ତିନି ଶ୍ରୀମନ୍ଦିର ଏମିତି କେତେ କ'ଣ। ମଣ୍ଡପରେ ସଜା ହୋଇ ରହିଛନ୍ତି ଭିନ୍ନ ଭିନ୍ନ ଆକୃତିର ଗଣେଶ ମୂର୍ତ୍ତି। କଟକରେ ସନ୍ଧ୍ୟା ନଇଲେ ଗଣେଶ ପୂଜା ପାଇଁ ଝଟକି ଉଠୁଛି ସହର। ରାଉସପାଟଣା ଇଣ୍ଡିଆନ କ୍ଲବ ପକ୍ଷରୁ 62 କିଲୋ ଓଜନର ପିତ୍ତଳରେ ନିର୍ମାଣ ହୋଇଥିବା ମେଢ଼ରେ ଝଲସୁଛନ୍ତି ଗଣନାଥ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। 62 କିଲୋରୁ 63 କିଲୋ ଭିତରେ ହେଇଛି, ଆଉ ଏଇଟା ନୂଆ କରି କରନ୍ତୁ। ସମସ୍ତେ ତ କାଚ ମେଢ଼, ଜରି ମେଢ଼, ଷ୍ଟିଲ୍ ମେଢ଼ ସବୁ କିଛି ପ୍ରକାର କରୁଛନ୍ତି, ଚାନ୍ଦି ମେଢ଼ ସବୁ କରୁଛନ୍ତି। ଆମେ ଏଥିରିକ କି ନୂଆ କରିବା ପାଇଁ ଚେଷ୍ଟା କରୁଥିଲୁ, ଯେଉଁଟାକି ଆମକୁ ଆମେ ସବୁ ବସିକିରି ଭାଇମାନେ ଚିନ୍ତା କଲୁ ଯେ ଆମେ ଗୋଟେ ପିତ୍ତଳର ମେଢ଼ କରିବୁ। ଆମର ଏ ବର୍ଷ ଏଇଟା ତିଆରି ହେଇଛି ଭୁବନେଶ୍ୱରର ଯେଉଁ ରାମ ମନ୍ଦିର ଅଛି ସେଇ ଆକାରରେ ତୋରଣ ହେଇଛି, ଆଉ ଗଣେଶ ମୂର୍ତ୍ତି ଯେଉଁଟା ହେଇଛି ଆମର ତିରୁପତି ଆକାରରେ ହେଇଛି, କିନ୍ତୁ ଭଲରେ ଭଲରେ ଚାଲିଛି ସବୁ। ସମସ୍ତେ ଆସୁଛନ୍ତି, ଲୋକ ବହୁତ କୋପରେଟ୍ କରୁଛନ୍ତି, ଏନ୍ଜୟ ବି କରୁଛନ୍ତି। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର ସହର ଉପକଣ୍ଠ ସାନ କୁଶସ୍ଥଳୀରେ ଚଳିତ ବର୍ଷ ଉତ୍ତରପ୍ରଦେଶ ଅଯୋଧ୍ୟାର ରାମ ମନ୍ଦିର ଭଳି ନିର୍ମାଣ ହୋଇଛି ମଣ୍ଡପ। 4500 ବର୍ଗ ଫୁଟର ଜମିରେ 45 ଦିନ ଲାଗି 51 ଫୁଟର ରାମ ମନ୍ଦିର ନିର୍ମାଣ କରିଛନ୍ତି କର୍ମକର୍ତ୍ତା। ଭିତରେ ଶ୍ରୀ ଗଣେଶଙ୍କ 11 ଫୁଟର ମୂର୍ତ୍ତି ପୂଜା ପାଉଛନ୍ତି। ଅଶୋକନଗର ପୂଜା କମିଟି ପକ୍ଷରୁ ବାହୁବଳି ତୋରଣ ସାଙ୍ଗକୁ ଅଛନ୍ତି 13 ଫୁଟ ଉଚ୍ଚତାର ରୁଦ୍ର ଅବତାର ଗଣେଶ। ଶ୍ରୀରାମନଗରଠାରେ 23 ଫୁଟର ଗଣେଶ ମୂର୍ତ୍ତି ଓ ଶାନ୍ତ ମାର୍ଗରେ 13 ଫୁଟ ଉଚ୍ଚତାର ଗଣେଶଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଦୀର୍ଘ ବର୍ଷ ହେଲା ଆମର ଗଣେଶ ପୂଜା ହେଉଛି, ଆମେ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ ମେସେଜ ଦେବାକୁ ଚାହିଁଛୁ। ବ୍ରହ୍ମପୁର ସହରକୁ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ପୂଜା ହେଉଛି ଅଶୋକନଗର ଏରିଆରେ, ବିଘ୍ନ ବିନାଶକ ସବୁବେଳେ ଆଶୀର୍ବାଦ ରଖିଦିଅନ୍ତୁ ଆମ ଅଞ୍ଚଳ ପ୍ରତି, ବ୍ରହ୍ମପୁର ସହର ପ୍ରତି। ଏମିତି ପୂଜା ରୀତି ବ୍ୟବହାରରେ ଯାଉଥିଲୁ। ବିସର୍ଜନ ଆମର 1 ତାରିଖ ଦିନ ଅଛି, ଆଉ ଆମର ଅଛି ଦିନକୁ ଗୋଟେ 5-7 ହଜାର ଲୋକ ଆସି ଦେଖିକି ଯାଉଛନ୍ତି। କମିଟି ଆମର 45 ପିଲା ଅଛନ୍ତି, ଆଉ ଗାଡ଼ି ଯିବା ଆସିବା ପାଇଁ ସୁବିଧା ସବୁ କରାହେଇଛି। ଆମର ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି, ସିକ୍ୟୁରିଟି ଗାର୍ଡ଼ ସବୁ କାର୍ ପାର୍କିଂ ପାଇଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ବାଇକ୍ ପାର୍କିଂ ପାଇଁ ସିକ୍ୟୁରିଟି ଗାର୍ଡ଼ ସବୁ ଅଛନ୍ତି। ବହୁତ ଖୁସି ଲାଗୁଛି କି ବ୍ରହ୍ମପୁର ତ ନାହିଁ, ପୁରା ଦକ୍ଷିଣ ଓଡ଼ିଶା ସବୁ ଆସୁଛନ୍ତି ଦେଖିବା ପାଇଁ, ବହୁତ ଖୁସି ଟିକେ ଲାଗୁଛି ଦେଖିବା ପାଇଁ। ଆମର 7 ଦିନ ବ୍ୟାପୀ ଏହି ପୂଜା ଚାଲିବ, ଆସନ୍ତା ସୋମବାର ଦିନ ଏହି ପୂଜାର ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରତିଦିନ ଏହି ପୂଜାରେ ସ୍ୱାମୀ ସ୍ତ୍ରୀ ଯୋଡ଼ି ବସିକି ସେମାନେ ପୂଜା ଅର୍ଚ୍ଚନା ଏବଂ ହୋମ ଯଜ୍ଞ ସାରିକି ପୂଜା ଅର୍ଚ୍ଚନା କରାଯାଉଛି। ମୁଖ୍ୟ ଅତିଥି ଭାବରେ, ସମ୍ମାନିତ ଅତିଥି ଭାବରେ କିଛି ନା କିଛି ସଦସ୍ୟମାନେ ଆସିକି ସେମାନେ ଏଠି ଯୋଗଦାନ କରିକି ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି ଏବଂ ଆମକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ରାଉରକେଲା ସହରର ଛେଣ୍ କଲୋନୀ ବ୍ରାଇଟ୍ ଲାଇନ୍ ୱେଲ୍ଫେୟାର କମିଟି ପକ୍ଷରୁ ଚଳିତ ବର୍ଷ ଶ୍ରୀମନ୍ଦିର ଢାଞ୍ଚାରେ 100 ଫୁଟ ଉଚ୍ଚତାର ତୋରଣ ନିର୍ମାଣ କରାଯାଇଛି। ଗୋଲ୍ଡେନ୍ ଷ୍ଟୋନ୍ରେ ନିର୍ମାଣ ହୋଇଛି ଗଣେଶ ମୂର୍ତ୍ତି। ଛେଣ୍ କଲୋନୀ ଆର୍ଡିଏ ଛକ ନିକଟରେ ସିଦ୍ଧି ବିନାୟକ କ୍ଲବ ପକ୍ଷରୁ ନିର୍ମିତ ଚନ୍ଦ୍ରଯାନ ତିନି ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଡିଏବି ଛକ ନିକଟରେ ଆଖଣ୍ଡଳମଣି ପୂଜା କମିଟି ପକ୍ଷରୁ 50 ଫୁଟ ଉଚ୍ଚତାର ଓଡ଼ିଶା ହାଇକୋର୍ଟ, ବାସନ୍ତୀ କଲୋନୀ ହେଲ୍ପେଜ୍ ଗଣେଶ ପୂଜା କମିଟିର ଭିଏତନାମ ମହଲ, ସିଭିଲ୍ ଟାଉନ୍ ତାଳପତ୍ରରେ ନୌକା ମଣ୍ଡପ ସାଜିଛି ଆକର୍ଷଣ। ଆମର ତୋରଣ ମାନେ ଆମର ପେଣ୍ଡାଲ ହେଇଛି 100 ଫୁଟର ପୁରୀ ମନ୍ଦିର, ଜଗନ୍ନାଥ ପୁରୀ ମନ୍ଦିର ମୂର୍ତ୍ତିଟା ହାଇଟ୍ ହେଉଛି ଆମର 16 ଫୁଟର। ବହୁତ ଲୋକ ଭିଡ଼ ହେଉଛନ୍ତି, ବର୍ଷା ଯୋଗୁଁ ଗୋଟେ ଦିନ ହେଲା ଟିକେ ବାଧା ବିଘ୍ନ ହେଇଛି, ନହେଲେ ଆମର ପ୍ରତିଦିନ ଭିଡ଼ ଏଇଠି, ଆଉ ସାଥେ ଆମର 10 ଦିନ ଧରି ପୂଜା ଚାଲିବ। ଆଜିକି ଆମର 31 ବର୍ଷ ହେଇଗଲା ପୂଜା, ଆଉ ହେଲ୍ପେଜ୍ ଗଣେଶ ପୂଜା ସବୁବେଳେ କିଛି ନା କିଛି ନୂଆ କରିଥାଏ। ଏଥର ଆମେ ତୋରଣ ଗୋଟେ ଭିଏତନାମର ପ୍ୟାଲେସ୍କୁ ନେଇକି ତାକୁ ପୁରା ନ ନେଇକି ତା'ର କିଛି ଅଂଶକୁ ନେଇକି ନିର୍ମାଣ କରିଛୁ, ଯାହାକି ଫୋମ୍ ଥର୍ମୋକୋଲ୍ ଏବଂ କପଡ଼ା ଦ୍ୱାରା ହେଇଛି। ଆଉ ମୂର୍ତ୍ତି ବିଶେଷ ଆକର୍ଷଣ, ଆମର ଇକୋ ଫ୍ରେଣ୍ଡଲି ହୁଏ। ଏଥର ମଧ୍ୟ ଟେଡି ବିୟର କପଡ଼ାରେ ହେଇଛନ୍ତି, ଆଉ ବିଭିନ୍ନ ପ୍ରକାର ଷ୍ଟୋନ୍ରେ ତା'ର କାରୁକାର୍ଯ୍ୟ ହେଇଛି। 24 ତାରିଖରୁ ଗଣେଶ ଭସାଣି ଆରମ୍ଭ ହୋଇ 8 ତାରିଖରେ ସରିବ। କଟକରୁ ସମ୍ବିତ ରାଉତ, ବ୍ରହ୍ମପୁରରୁ ସୁବୋଧ ପରିଜୟଙ୍କ ସହ ଦେବହରି ବେହେରା, ରାଉରକେଲାରୁ ସାଗର ପାଶ୍ୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦୀ ଘୋଷ ଟିଭି।